କୁର୍ମୀ ଆମର ବହୁତ ପ୍ରକାର ଅଛି ଯେଉଁ ଛୁଆମାନେ ବଜାର ଜିନିଷ ଖାଉଛନ୍ତି। ବଜାର ଜିନିଷ ମାନେ ହେଲା କୁର୍ମୀ କାହିଁକି ହୁଏ ଏବଂ ଯେଉଁ ଛୁଆମାନେ ଖାଲି ପାଦରେ ଯାଇକରି ମାଟିରେ ବୁଲୁଛନ୍ତି ସେଠି ଆପଣ ଯେତେ ଯତ୍ନ ନିଅନ୍ତୁ ଆଜ୍ଞା କୁର୍ମୀ ଜୀବାଣୁ ଅଣ୍ଡାଟି ଛାଡ଼ିଦେଲା। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। କୁର୍ମୀ ଆମର ବହୁତ ପ୍ରକାର ଅଛି, ସୂତା କୁର୍ମୀ, ଗୋଲ କୁର୍ମୀ ବା ଲମ୍ବା ଲମ୍ବା ଜିଆ ଏବଂ ଫିତା କୁର୍ମୀ ଟେପ୍ ୱାର୍ମ। କୁର୍ମୀ କାହିଁକି ହୁଏ? ଛୋଟ କୁର୍ମୀ ହୁଏ ଆପଣଙ୍କର ଛୁଆ ବୁଲୁଥାଏ, ସବୁବେଳେ ପାଟିରେ ଦୁଇଟା ଆଙ୍ଗୁଠି ଭର୍ତ୍ତି କରିକି ରହିଥିବ। ପାଟିରେ ଦୁଇଟା ଆଙ୍ଗୁଠି କାହିଁ ଭର୍ତ୍ତି କରି ରହିଥିବ ନା? ମାଆ ଯାଇଛି ଚାକିରିକୁ, ବାପା ଯାଇଛି ଚାକିରିକୁ, ତା ସାଙ୍ଗରେ କେହି ଖେଳିବାକୁ ନାହିଁ, ଏକୁଟିଆ। ସେ ଜାଗାରେ ଯଦି ପାଟିରେ ହାତ ଭର୍ତ୍ତି କରି ରଖିଲା ବା କଣ୍ଢେଇ ଆସିଛି ତାକୁ ପାଟିରେ ପୁରେଇକି ବସିଲା, ବା କିଛି ଲୋକ ଅଛନ୍ତି ପ୍ୟାସିଫାୟର୍ ଦିଅନ୍ତି ଯେଉଁଥିରେ ମହୁ ଟିକେ ଲାଗିଥାଏ ପାଟିରେ ଲଗେଇ ଦେଇଥାନ୍ତି, କିମ୍ବା ଯେଉଁ ଛୁଆମାନଙ୍କୁ ଗୁରୁଡ଼ି ଗୁରୁଡ଼ି ଯାଉଛନ୍ତି ସେ ଜାଗାରେ ଲକ୍ଷ ଲୋକ ଚାଲି ଚାଲିକି ଯାଉଛନ୍ତି ସେ ଜାଗାରେ ହାତ ପାଦରୁ ହାତରୁ ଆସିଲା ଏବଂ ସେଟାକୁ ପାଟିରେ ପୁରେଇଲା। ଏବଂ ଯେଉଁ ଛୁଆମାନେ ଖାଲି ପାଦରେ ଯାଇକରି ମାଟିରେ ବୁଲୁଛନ୍ତି, ଯେଉଁ ଛୁଆମାନେ ଜୋତା ନ ପିନ୍ଧିକିରି ମାଟିରେ ବୁଲୁଛନ୍ତି, ଯେଉଁ ଛୁଆମାନେ ବଜାର ଜିନିଷ ଖାଉଛନ୍ତି। ବଜାର ଜିନିଷ ମାନେ ହେଲା ଗୁଡ଼ିଆ ଦୋକାନରେ ବସି ଗୁଡ଼ିଆ ଛାଣୁଛି, ଜିଲିପି ଛାଣୁଛି, ବରା ଛାଣୁଛି, ପକୁଡ଼ି ଛାଣୁଛି, ଗୋଟେ ବାଡ଼ି ଆଗରେ କନା ରଖିଛି ଖାଲି ଝାଡ଼ି ଦେଉଛି, ସେଥିରେ କିଛି ଲାଭ ନାହିଁ। କାହିଁକିନା ମାଛି ବସୁଛନ୍ତି, ମାଛିର ହେଉଛି ଦୁଇଟା ଜାଗା ବସିବା, ଗୋଟେ ହେଲା ଅମୃତରେ ବସିବ, ଗୋଟେ ହେଲା ଘୁଅରେ ବସିବ। ସେଥିରେ ଯଦି ଗୋଟେ ମାଛି ବସିଲା, ସିଏ ଉଡ଼ି ଉଡ଼ିକିରି ଆସିଲା ଆପଣଙ୍କ ଖାଇବାରେ ବସିଲା, ସେଠି ଆପଣ ଯେତେ ଯତ୍ନ ନିଅନ୍ତୁ ଆଜ୍ଞା କୁର୍ମୀ ଜୀବାଣୁ ଅଣ୍ଡାଟି ଛାଡ଼ିଦେଲା। କୁର୍ମୀରୁ ଆପଣଙ୍କର ଥାର୍ଡ଼ ୱାର୍ମ କହିବେ ସୂତା କୁର୍ମୀ, ଗୋଟେ ହେଲା ଲମ୍ବ କୁର୍ମୀ ମାନେ ଗୋଲ କୁର୍ମୀ, ସେଟା ହେଉଛି ନାଲିଆ ନାଲିଆ, ଯେଉଁଟା ମାଟି ଖୋଲିଦେଲେ ଯେମିତି ଜିଆ ସେଇଭଳିଆ ବାହାରିବ, ସେଗୁଡ଼ାକ ଦେହ ଭିତରେ ପଶିଲେ ରକ୍ତ ଶୁଖେଇ ନେବ। କୁର୍ମୀ ଛୋଟ କୁର୍ମୀ ହେଲେ ଛୁଆ ଖାଲି ମଳଦୁଆର ପାଖରେ ହାତ ଲଗେଇକିରି କୁଣ୍ଡଉଥିବ, ଗୋଲ କୁର୍ମୀ ହେଲେ ଛୁଆ ଦେହରୁ ରକ୍ତ ଶୁଖିଯିବ, ଛୁଆ ଖାଇବ ନାହିଁ, ପେଟଟି ଏଣ୍ଡୁଳିଆ ହୋଇ ବାହାରି ପଡ଼ିବ, ତେଣୁ ସେ ଜାଗାରେ ମଧ୍ୟ ଆପଣ ଯତ୍ନ ନେବେ। ଆଉ ଗୋଟେ ହେଲା ଫିତା କୁର୍ମୀ ବା ଟେପ୍ ୱାର୍ମ। ଟେପ୍ ୱାର୍ମ ହୁଏ ଆପଣ ଯଦି କିଛି ଖରାପ ଖାଦ୍ୟ ଖାଇବେ, ଯଥା ଖରାପ ମାଂସ କିମ୍ବା ଘୁଷୁରୀ ମାଂସ କିମ୍ବା ଅନ୍ୟ ଅନ୍ୟ ଜୀବର ମାଂସ, ବହୁତ ଲୋକ ବିଭିନ୍ନ ପ୍ରକାର ମାଂସ ଖାଆନ୍ତି, ତା ଉପରେ ମୁଁ କହୁନାହିଁ, କିନ୍ତୁ ସେଥିରୁ ମଧ୍ୟ ଯଦି ଭଲ ଭାବରେ ରନ୍ଧାନ ହୋଇଥିବ ସେଥିରୁ ଫିତା କୁର୍ମୀ ଯିବ। ଫିତା କୁର୍ମୀ ଗଲେ ସେ ଛୁଆଟି ଶୁଖି ଶୁଖିକି ରକ୍ତ ଶୁଖିକିରି ବଢ଼ିବ ନାହିଁ, ତେଣୁ ତୁରନ୍ତ ନେଇ ଡାକ୍ତରଙ୍କୁ ଦେଖିବେ। ଡାକ୍ତରଙ୍କୁ ଦେଖିଲେ କ'ଣ କରିବେ? ଡାକ୍ତର ଆଗ ଝାଡ଼ାଟି ପରୀକ୍ଷା କରିବାକୁ ଦେବେ। ଆପଣ କହିଛନ୍ତି ଯଦି ଫିତା କୁର୍ମୀ ମୁଁ ଦେଖିଛି କି ଥ୍ରେଡ଼୍ ୱାର୍ମ ମୁଁ ଦେଖିଛି, ଡାକ୍ତର ଝାଡ଼ା ପରୀକ୍ଷା କରିବାକୁ ଦେବେ ସିନା, କିନ୍ତୁ ଆପଣଙ୍କୁ ଦେଇଦେବେ ଆଲବେଣ୍ଡାଜଲ୍ ଦେଇଦେବେ। ବର୍ତ୍ତମାନ ସରକାରୀ ହସ୍ପିଟାଲରେ ଆଲବେଣ୍ଡାଜଲ୍ ପ୍ରଚୁର ପରିମାଣରେ ମିଳୁଛି, ଆପଣ ମନେ ରଖିବା ଦରକାର, କିଣିବା ଦରକାର ନାହିଁ। ଆଜି ଗୋଟେ ଡୋଜ୍ ଦେଲେ ଆପଣ ପୁଣି 15 ଦିନ ପରେ ଆଉ ଗୋଟେ ଡୋଜ୍ ଦେବେ। କିଛି ଲୋକ କହନ୍ତି ମୁଁ 6 ମାସକୁ ଥରେ ଦିଏ, ଶୁଣନ୍ତୁ, ଏଇ ଯେଉଁ 6 ମାସକୁ ଥରେ 3 ମାସକୁ ଥରେ ଜିଆ ଔଷଧ ଦେବାର ପଦ୍ଧତି କେବଳ ଘରେ ପାଳିତ ପଶୁଙ୍କ ପାଇଁ କରାଯାଏ। ଘରେ ଗୋଟେ କୁକୁର ରଖିଛନ୍ତି, ସେ ଚାରିଆଡ଼େ ମୁହଁ ମାରି ବୁଲୁଛି, ସେଠି ଆପଣ ଦେବେ। ଘରେ ଗୋଟେ ଗାଈ ରଖିଛନ୍ତି, ସେ ଚାରିଆଡ଼େ ଚରି ବୁଲି ଖାଉଛି, ତାକୁ ଦେବେ। ମୋ ଛୁଆ ତ ଆଜ୍ଞା ପଶୁ ନୁହଁ ନା, ଆପଣଙ୍କ ଘରେ ରହିଛି, ଆପଣଙ୍କ ତତ୍ତ୍ୱାବଧାନ ରହିଛି, ତଳୁ ମାଟି ଉଠେଇ ପିଉ ଖାଉନି। ହଁ, ଅତି ଅବହେଳା ଯେଉଁ ମାଆମାନେ କରୁଛନ୍ତି, କିଛି ମାଆ ଅଛନ୍ତି ଛୁଆଙ୍କୁ ଛାଡ଼ି ଦେଇଗଲେ, କିଛି ବସ୍ତିର ମାଆ, କିଛି ମଧ୍ୟ ସହରର ମାଆ ମଧ୍ୟ, ଯେଉଁମାନେ ଯତ୍ନ ନିଅନ୍ତି ନାହିଁ, ଛୁଆକୁ ଛାଡ଼ି ଦେଇ ଯାଇଥିବେ, ଛୁଆ କେତେବେଳେ ଖଟରୁ ଆସି ତଳେ ଗଳି ପଡ଼ିଲାଣି, ତଳେ ଚାଲି ଚାଲିକିରି କେଉଁଠି ପଶିଗଲାଣି, ସେଇ ଜାଗାରେ ଅବହେଳା କରୁଥିବା ମାଆମାନଙ୍କର ଛୁଆମାନଙ୍କର ମଧ୍ୟ ଜିଆ ହୋଇଥାଏ। ତେଣୁ ମନେ ରଖିଥାନ୍ତୁ, ଛୁଆଟି ହେଲା ଘରର ସମସ୍ତଙ୍କର ପ୍ରିୟ, ତାକୁ ଏଭଳିଆ ରଖିବେ ଯେମିତିକି ତା ଦେହରେ ଆଞ୍ଚ ବାଜିବନି। ଯଦି ଛୁଆ ରୋଗ ନହେଲା, ଡାକ୍ତରଙ୍କ ପାଖକୁ ନଗଲା, ତାହେଲେ ଆପଣ ହେଉଛନ୍ତି ବଢ଼ିଆ ମା। ମନେ ରଖିଥାନ୍ତୁ, ସେମିତି ଡାକ୍ତରଙ୍କ ପାଖକୁ ବାହାରିଲା ପରେ ପଛକୁ ଅନେଇ ଚାହିଁବେ ନାହିଁ, ଆଗକୁ ସିଧା ମାଡ଼ିଯିବେ। ତାହେଲେ ଆପଣ ଯଦି ଭଲ ଯତ୍ନ ନେଉଛନ୍ତି, ତାହେଲେ ପଛକୁ ଅନେଇବେନି କି ଡାକ୍ତରଙ୍କ ପାଖକୁ ବାରମ୍ବାର ଯିବାର ଆବଶ୍ୟକତା ନାହିଁ।